କ'ଣ କରୁଛ ଏଠାଏ? ନା ମୁଇଁ କ'ଣ କରୁଛି ଯେ ହଉ ଯେ ଦେଖାଯାଉନି, ଘାସ ଛାଞ୍ଚୁଛି ଆଉ। ତାଇଁ କାଲି ବା ରାତି କଥା ହେଇଥିଲେ, ଆଜି ସକାଳେ ଜମିକି ସାର ବିକ୍ରି ଏଇ ସାର ବୁଣି ନେବା, ଯାଉ ଆସ ଯିବା। ମୁନା ହଁ ହଁ ମନେ ଅଛି, ମୁଁ ଯାଏ ଟିକେ ଘରୁ ସାର ଧରିକି ଆସେ ଯିବା ଆଉ। ନନା ମୁଁ ଆସିଲି, ଏଥର ଯିବା ଆଉ। ଏ ଜଇଁ ତମ ଜମିରେ ତ କେତେ ପାଣି ଯାଉଛି? କାଲି ତ ରାତିରେ ବହୁତ ବର୍ଷା ହେଲା ଓ ହେଥିଲାଗି ଏତେ ପାଣି ଆଉ କ୍ରିଆ କରିବା ଜଇଁ ସାର ଦେବା କି ତାକୁ ବୁଝାବୁଝି କରିକିରି ଦେବା? ହଁ ସେ ତ ହଁ ଯେ ଆମ ଗାଁ ଝସ ଆସୁଛି। ହଁ ତ ଝସ ଆସିଲା ନା, ସେ ତ ଗାଁର ଆଗୁଆ ଚାଷୀ, ତାକୁ ଟିକେ ପଚାରି ବୁଝବା। ଆଉ ଅନେକ ତାଲିମ କେନ୍ଦ୍ର ଯାଇଛି, ଜିଲ୍ଲା ସ୍ତରୀୟ ଯାଇଛି, ବ୍ଲକ ସ୍ତରୀୟ ଯାଇଛି, ସବୁ ଜାଗା ଯାଇଛି, ତାକୁ ଟିକେ ବୁଝିଲେ ଜଣା ପଡ଼ବ ଆଉ। ଏ ଝସ ଟିକେ ଆସ ଆସ ତ ଏହା ଟିକେ ଶୁଣ କ'ଣ ହେଇଛି, କ'ଣ ପାଇଁ ଡାକିଲ? ଝସ ଭାଇ ଏ ଜମିରେ ତ ମୋର ବହୁତ ପାଣି ହେଇଯାଇଛି, ଆଉ ଏ ସାର କେମିତି ମୁଁ କିରା ହଜି କରିବି ଟିକେ ମୋତେ ହଜି ବୁଝା। ଯେହେତୁ ତମେ ଏବେ ଗର୍ଭ ସାର ଦଉଛ, ଜମିରେ ଠିଆ ପାଣି ଥିଲେ ସିଧାସଳଖ ୟୁରିଆ ପ୍ରୟୋଗ କର ନାହିଁ। ଗର୍ଭ ସାର ଦେବା ସମୟରେ ଜମିରେ ଠିଆ ପାଣି ଥିଲେ ସିଧାସଳଖ ୟୁରିଆ ପ୍ରୟୋଗ କରିବା ଉଚିତ କି? ଗର୍ଭସାର ଦେବା ସମୟରେ ଜମିରେ ଠିଆ ପାଣି ଥିଲେ ସିଧାସଳଖ ୟୁରିଆ ପ୍ରୟୋଗ କରିବା ଉଚିତ ନୁହେଁ। ପ୍ରଥମେ ଗର୍ଭସାର ହିସାବରେ ନାଇଟ୍ରୋଜେନ 25% ନିଆଯିବ, କିମ୍ବା ପାର୍ ଏକର 17 kg ୟୁରିଆ ପ୍ରୟୋଗ କରାଯିବ। ଜମିରେ ଠିଆ ପାଣି ଥିଲେ ଅନୁମୋଦିତ ୟୁରିଆ ସାର 4 x ମାଟିରେ ମିଶାଇ 72 ଘଣ୍ଟା ରଖିଲା ପରେ ତାକୁ ପୁଣି ଗୁଲା କରିକିରି ଜମିରେ ପ୍ରୟୋଗ କରାଯିବ। ଗର୍ଭସାର ଦେବା ସମୟରେ ଜମିରେ ଠିଆ ପାଣି ଥିଲେ କିପରି ଭାବରେ ଓ କେତେ ପରିମାଣରେ ୟୁରିଆ ସାର ପ୍ରୟୋଗ କରିବା ଦରକାର? ଗର୍ଭସାର ଦେବା ସମୟରେ ଜମିରେ ଠିଆ ପାଣି ଥିଲେ ଅନୁମୋଦିତ ୟୁରିଆ ସାରର 4 x ମାଟି ମିଶାଇ 72 ଘଣ୍ଟା ରଖିବା ପରେ ଗୋଳା ତିଆରି କରି ଜମିରେ ପ୍ରୟୋଗ କରିବା ଦରକାର। ଦେଖିଲ ଏ ଧାନ କିଆଟା କେମିତି ଲାଲ ଲାଲ ପତର ସବୁ ଦେଖାଯାଉଛି? ମଦନ ନା, ଏଇ ତୁମ ଜମିରେ ତ ପତ୍ରପୋଡ଼ା ରୋଗ ଲାଗିଯାଇଛି, ମୋ ଜମିରେ ବି ସେଇ ଅବସ୍ଥା। ମୁଁ ବ୍ଲକକୁ କୃଷକ ତାଲିମ କେନ୍ଦ୍ରକୁ ଯାଇଥିଲି, ସେଠି ରୋଗ ପୋକ ବିଷୟରେ ସେଠି ସାର୍ମାନେ କହିଛନ୍, ତେଣୁ ଏଇ ପତ୍ରପୋଡ଼ା ପାଇଁ ମୁଁ ମୋ ଜମିକୁ ନେଉଛି ଔଷଧ ମାରି। ଆଉ ଚାଲ ତୁମେ ମୋ ସାଙ୍ଗରେ ସେ ଔଷଧ ଦେଖିବ, ଆଉ ତୁମେ ସବୁ ଔଷଧ ମାର ବସେଇପାରିବ। ହଉ ଝସ ସାର୍ ଯାଉ, ହଉ କ୍ଷୀରା କ୍ଷୀରା ହଉଛି ମେଡ଼ିସିନ ଦେଇକିରି ବତେଇବୁ ଦେଖବା ଆଉ। ଚାଲ ଏବେ ତ ମୋ ଜମିକୁ ପହଞ୍ଚିଲେ, ମୁଁ କିନ୍ତୁ ଔଷଧ ବନାଉଛି, ତୁମେ ଦେଖ। ଯେତେବେଳେ ରୋଗ ପୋକ ଲାଗିଥିବ ୟୁରିଆ ମାରବାଟା ଟିକେ ବନ୍ଦ କରିବ। ହଉ ହଉ ନା ଆସ ବସ, ଔଷଧ ବନେଇବାଟା ମୁଁ ତୁମକୁ ଏଠି ଦେଖାଉଛି। ଦେଖ ନା ମୁଁ ଔଷଧ ଆଣିଛି ତୁମମାନଙ୍କୁ, ଏଇଟା ବତାଉଛି, ଏଇଟା ହେଲା କପର ଅକ୍ସିକ୍ଲୋରାଇଡ୍, 1 L ପାଣିରେ 2 g ଆଉ 15 L 30 g ଦେବ। ତା ସହିତ ମିଶେଇବ ଷ୍ଟେପ୍ଟୋସାଇକ୍ଲିନ୍, 10 L ପାଣିରେ 1 g, 15 L 1.5 g ଦେବ। ଆମେ ଯେତେବେଳେ ମେଡ଼ିସିନ ବ୍ୟବହାର କରିବା, ହାତରେ ସବୁବେଳେ ଗ୍ଲୋଭ୍ କିମ୍ବା ପଲିଥିନ୍ ବ୍ୟବହାର କରିବା, ଯେଉଁଟାକି ମୁଇଁ ଏବେ ବ୍ୟବହାର କରୁଛି। ଏଇ ମାଚିସ୍ ଖୋଳଟାରେ 10 g ଧରେ, ତେଣୁ ଆମେ ଏଇଟାରେ 30 g ଦେବା ପାର୍ ଡ୍ରମ୍ 15 L ପାଣିକୁ। ଏଇଟା ଗଲା କପର ଅକ୍ସିକ୍ଲୋରାଇଡ଼ଟା, ଆଉ ଆମେ ତା ସହିତ ମିଶାଇବା ଷ୍ଟେପ୍ଟୋସାଇକ୍ଲିନ୍, ଆଉ ଏଇଟାକୁ 6 g ଏଠି ଅଛି, ଏଇଟାକୁ 4 ଭାଗ କରିଦେଇକିରି ଭାଗେ ଦେଲେ 1.5 g ହେବ।
ଏବେ ତ ଆମର ଦ୍ରବଣ ତିଆରି ହେଇଗଲା, ଆମେ ଏବେ 15 ଲିଟର ପାଣିରେ ଏ ଦ୍ରବଣକୁ ମିଶେଇଦେବା। ଆମର ଏବେ ଦ୍ରବଣ ତିଆରି ହେଇଗଲା, ଆମେ ଏବେ ସ୍ପ୍ରେୟର ମେସିନରେ ଭରବା। ଆଉ ଏତିକି ମନେ ରଖ ଯେ ପତ୍ରପୋଡ଼ା ରୋଗ ହେଇଥିଲେ ପାର ଏକର 10 କେଜି ପଟାସ ସାର ଦେବା, ୟୁରିଆ ଦେବା ନାହିଁ। ପତ୍ରପୋଡ଼ା ରୋଗ ଲାଗିଲେ ପ୍ରଥମେ କେଉଁ ସାର ଏବଂ କେତେ ପରିମାଣରେ ବ୍ୟବହାର କରାଯାଏ? ପତ୍ରପୋଡ଼ା ରୋଗ ଲାଗିଲେ ପ୍ରଥମେ ପଟାସ ସାର 10 କେଜି ପ୍ରତି ଏକର ବ୍ୟବହାର କରାଯାଏ। ଜମିରେ ଅଧିକ ପରିମାଣରେ ପତ୍ରପୋଡ଼ା ରୋଗ ଲାଗିଲେ କେଉଁ ଔଷଧ କେତେ ପରିମାଣରେ ବ୍ୟବହାର କରାଯାଏ? ଜମିରେ ଅଧିକ ପରିମାଣରେ ପତ୍ରପୋଡ଼ା ରୋଗ ଲାଗିଲେ କପର ଅକ୍ସିକ୍ଲୋରାଇଡ଼ 2 ଗ୍ରାମ ପ୍ରତି 1 ଲିଟର ଏବଂ ଷ୍ଟ୍ରେପ୍ଟୋସାଇକ୍ଲିନ୍ 1 ଗ୍ରାମ ପ୍ରତି 10 ଲିଟର ପାଣି ସହିତ ଏକତ୍ର ମିଶାଇ ଜମିରେ ବ୍ୟବହାର କରାଯାଏ। ଯାହା ହଉ ଚାଷା, ତୁମକୁ ଧନ୍ୟବାଦ। ଆମେ ଏଇ ଜିନିଷ ସବୁ ଜାଣିନଥିଲୁ, ଆସିକି ତୁମେ ଆମକୁ ଟିକେ ଜଣେଇଦେଲ, ତେଣୁକି ତୁମକୁ ବିଶେଷ ଧନ୍ୟବାଦ।